ଉଦ୍ଧାରେଲେ ଅପହୃତ ମିଲ୍ ମାଲିକ। 48 ଘଣ୍ଟା ପରେ ଅପହରଣ ହୋଇଥିବା ମିଲ୍ ମାଲିକ ରମେଶ ପାତ୍ରକୁ ଉଦ୍ଧାର କରିଛି କୋରାପୁଟ ପୁଲିସ। ସୂଚନା ରହିଛି ଗତକାଲି ଗୋଟେ ସମୟରେ ଅପହରଣକାରୀଙ୍କ କବଳରୁ ମୁକୁଳିଛନ୍ତି ଏ ରମେଶ ପାତ୍ର। ଏନେଇ କୋରାପୁଟ ଆରକ୍ଷୀ ଅଧିକ୍ଷକଙ୍କର ସୂଚନା ମିଳିଛି। ସୂଚନା ଅନୁସାରେ ଜୟପୁରରେ ଏକ ରାଇସ୍ ମିଲ୍ର ମାଲିକ ରମେଶ ପାତ୍ରକୁ ଅପହରଣ କରାଯାଇଥିଲା। ଏନେଇ ରମେଶଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ରମେଶ ଘରକୁ ଫେରିବା ବେଳେ ପେରହଣ୍ଡି ଗ୍ରାମ ନିକଟରେ ତାଙ୍କୁ ଏହି ଅପହରଣ କରିନେଇଥିଲେ। ଏନେଇ ପରିବାର ଲୋକେ ବୋରିଗୁମା ଥାନାରେ ଅଭିଯୋଗ କରିଥିଲେ। ପରିବାର ଲୋକେ କହିଥିଲେ କି ଅପହରଣକାରୀ ପରିବାର ଲୋକଙ୍କୁ ଫୋନ୍ କରି 70 ଲକ୍ଷ ଟଙ୍କା ଦାବି କରିଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ଏବେ ରମେଶଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପୁଲିସ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।